ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ଶ୍ରଦ୍ଧେୟ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ଆପଣଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ପବିତ୍ର ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1888 ମସିହାରେ ଏହି ଦିନ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ରୂପେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ତାଙ୍କର ଇଚ୍ଛାନୁସାରେ ତାଙ୍କର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଗଲା। ଗୁରୁ ଶବ୍ଦଟି ଗୁ ଓ ରୁ ଦୁଇଟି ଅକ୍ଷରର ସମାହାର। ଗୁର ଅର୍ଥ ଅନ୍ଧକାର ଏବଂ ରୁର ଅର୍ଥ ହେଉଛି ଜ୍ଞାନ। ଅଜ୍ଞାନ ରୂପକ ଅନ୍ଧକାରରୁ ମୁକ୍ତ କରି ଯିଏ ଆମକୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି, ସେ ହେଉଛନ୍ତି ଗୁରୁ। ପ୍ରତ୍ୟେକ ଗୁରୁ ଆମମାନଙ୍କ ଭବିଷ୍ୟତକୁ ଉଜ୍ଜ୍ୱଳ କରି ଗଢ଼ି ତୋଳିବାର କର୍ତ୍ତବ୍ୟ କରିଥାନ୍ତି। ସେମାନେ ଆମକୁ ଭଲ ମଣିଷ ହେବାରେ ସାହାଯ୍ୟ କରିଥାନ୍ତି। ମୋ ପ୍ରତି ଉତ୍ସର୍ଗୀକୃତ ଥିବା ମୋର ସମସ୍ତ ଗୁରୁଜୀ ଏବଂ ଗୁରୁମାମାନଙ୍କୁ ଆଜିର ଦିନରେ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। କବିଙ୍କ ଭାଷାରେ, "ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର"। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ।